ମୁଁ ସୁଭାଶିଷ। ଯେଉଁ ବିଷୟ ଲାଗି ମୋତେ ପ୍ରତିବନ୍ଧକ ଲଗାଯାଇଛି, ସେ ବିଷୟ ଉପରେ ମୋର କୌଣସି କହିବାର ଆବଶ୍ୟକତା ନାହିଁ। କିନ୍ତୁ କିଛି ଅନାବଶ୍ୟକ ବିଷୟକୁ ମୋ ସହିତ ଯୋଡ଼ାଯାଉଛି। ସେ ବିଷୟକୁ ମୋ ସହିତ ଯୋଡ଼ା ନଯାଉ, ଯେଉଁଟାକି ମୋର ବ୍ୟକ୍ତିଗତର ବିଷୟ। ତେଣୁ କହିବାର କଥା ହେଉଛି, ଏଠି ପ୍ରଥମ ଦିନରୁ ଯେଉଁଭଳି ଭାବରେ ପ୍ରଥମ ଦିନରୁ ଯେଉଁଭଳି ଭାବରେ ଏ କେସ୍କୁ କେସ୍ର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ସେ ବିଷୟ ନେଇକରି ମୁଁ ଆଜି କିଛି କହିବି। କାହିଁକି ନା ସେ ବିଷୟରେ ମୋତେ ଅନାବଶ୍ୟକ ଭାବରେ ଏଠି ଯୋଡ଼ା ଯାଉଛି, ବା ଯେଉଁମାନେ ଯୋଡ଼ୁଛନ୍ତି ସେମାନଙ୍କର ଯଦି ଇତିହାସ ଦେଖାଯିବ, ସେ ଇତିହାସ ଭୂଗୋଳ ଲେଉଟିବା ପାଇଁ ମୋତେ 10 ମିନିଟ୍ ଲାଗିବନି। ଆଉ ଯେଉଁ କିଛି ଲେଉଣ୍ଡା ଯିଏ ଖୁସି ହେଉଛନ୍ତି ଏ ବିଷୟ ନେଇକରି ଯେ ଏଥିରେ ଅମକ ଧମକ ସୁବାସୀ ଷଡ଼ଙ୍ଗୀ ଇଏ, ନା, ଆକ୍ଚୁଆଲି ତୁମ ମନରେ ଗୋଟେ ପର୍ସନାଲି ବ୍ୟକ୍ତିଗତ ଭାବରେ ରାଗ ଅଛି। ଯେହେତୁ ମୁଁ ତୁମ ବିଧାୟକଙ୍କୁ ଧୋଉଥିଲି, ତୁମ ବିଧାୟକ ହଗିଗଲେ ମୁତିଗଲେ ତୁମ ଫଟୋ ଛାଡ଼ୁଥିଲି, ମୁଁ ଛାଡ଼ିବି, ମୁଁ ତୁମ ବିଧାୟକଙ୍କୁ ଛାଡ଼ିନି। ତୁମ ବିଧାୟକଙ୍କର ରଙ୍ଗ ମୁଁ ଆଗାମୀ ଦିନରେ ଛଡ଼େଇବି। କେବଳ ମାନେ ଦୁର୍ଭାଗ୍ୟବଶତଃ ଆଦିତ୍ୟ ଦାସର କେସ୍ ଆସିଗଲା, ନହେଲେ ଆଳି ଭୁଇଁପୁର ସରପଞ୍ଚଙ୍କର ଯେଉଁଭଳି ଧୁଆ ହେଇଥିଲା, ଆରମ୍ଭ ହୋଇଥିଲା, ସେ ଧୁଆଟି ଆରମ୍ଭ ହେବ। ଆଉ ଯେଉଁ ମହାମହ ବ୍ୟକ୍ତି ଜଣକ କହିଛନ୍ତି ଗୋଟେ ନାଁ ସହିତ ମୋ ଫଟୋ ପୋଷ୍ଟ, ତୁମ ଔକାତ ନାହିଁ ମୋ ଫଟୋ ପୋଷ୍ଟ କରିବା ପାଇଁ। ତମେ କାହା ପାନ ଛେପ ଧୋଇବ, ତମେ କାହା ପାଦ ଚାଟିବ, ତମ ରଙ୍ଗ ମୋତେ ଜଣା ଅଛି। ବ୍ୟକ୍ତିଗତ ବିଷୟକୁ ନେଇକିରି ଆ ଭିତରେ ପୁରାଉନି। ଆଉ ଯଦି କାହା ପାଖରେ ତଥ୍ୟ ଅଛି, ସେ ସ୍ପଷ୍ଟ ଭାବରେ ସର୍ବସମ୍ମୁଖରେ ଦିଅ। ଆଉ ଯେଉଁ ମହୋଦୟ ଜଣକ ଏ ଯେଉଁ ଦଲାଲମାନଙ୍କ ସାଙ୍ଗରେ ମିଶିକିରି ମୋ ନାଁରେ ଅପପ୍ରଚାର କରୁଛ, ତମ ରେକର୍ଡ଼ିଂ ବାପା ମୋ ପାଖରେ ଅଛି। ତମେ ଯେଉଁ ରାଜକନିକା ବ୍ଲକର ଅଧ୍ୟକ୍ଷଙ୍କ ନାଁରେ ମୋ ପାଖରେ କ'ଣ କହିଛ, ସେ ରେକର୍ଡ଼ିଂ ମୁଁ ରଖିଛି। ତମ ପାରି ନୂଆପଡ଼ା ନିଜ ପଞ୍ଚାୟତର ସରପଞ୍ଚ ନାଁରେ କ'ଣ କହିଛ, ମୁଁ ରଖିଛି। ତେଣୁ ତମ ପିଲାଳିଆମି, ତମ ବୟସ ଅଧିକା ହେଇପାରେ, ତମେ ପଇସା କ'ଣ ରୋଜଗାର କରୁଛ, ସେ ପଇସା ଏଠି ଅରୁଆ ବାଳ ଅଛି ମୋ ମୁଣ୍ଡରେ, ଏଇଠି କେଚାଇ ମୋର ଅରୁଆ ବାଳ ଅଛି। ଏ ଅରୁଆ ବାଳ ସହିତ ମୋର ମାନେ ସରି ନୁହଁ। ଆଉ ତମ ବିଧାୟକଙ୍କୁ ପଚାରିଦେବ, ତମେ ଯେଉଁ ଦଲାଲି କରୁଛ ଆସିକି ମୋ ନାଁରେ, 10 ପଇସା ସେଠି ମୂଲ୍ୟ ମିଳିବ କି? ତମେ ଯଦି ଠିକ୍ ବାପା ମାଆର ଛୁଆ ହେଇଛ, ଯେଉଁ ବିଷୟରେ ମୋ ନାଁରେ କହୁଛ ଆଉ ଯେଉଁ ନାଚବାଲିକି ଧରିକି ଏତେ କାଣ୍ଡ କରୁଛ କି ଯେଉଁ ନାଚୁଆକୁ ଧରିକି ଏତେ କାମ କରୁଛ, ଗୋଟେ ଏଫଆଇଆର ଦଉନ। ତମ ଔକାତ ନାହିଁ ସେତିକି, ମୋ ପାଖରେ ତମେ ପହଞ୍ଚି ପାରିବ ନା। କାହିଁକିନା ମୁଁ କ'ଣ ଆଜିକି ଆଳି କନିକା ଲୋକ 8 ବର୍ଷ ହେଲା ଦେଖିଛନ୍ତି। ହେଇପାରେ ମୁଁ ଆଜି ଆଦିତ୍ୟ ଦାସଙ୍କ କେସ୍ରେ ମୁଁ ଆଜି ମୁଣ୍ଡ ପୁରେଇଛି। ଆଳି କନିକାରେ ତମେ ଯେଉଁ ଦଲାଲି କରୁଥିଲ, ତମେ ଯେଉଁ ଉଠଉଥିଲ ଲୋକ, ନାଇଁ ସୁଧାଂଶୁ ବେହେରା ହେଉଛି ଜୋତା ଉଠେଇବା ଲୋକ। ଯେଉଁ ସୁଧାଂଶୁ ଶେଖର ବେହେରା ତା ଭଳିଆ ଦଲାଲ ପାଦ ଚଟା କୁତ୍ତା ଇଏ ପୃଥିବୀରେ କେହି ନାହାନ୍ତି। ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ? ଲକଡାଉନରେ ପଇସା ସେ ଖଟେଇଥିଲା ବିଧାୟକଙ୍କୁ ଜିତେଇବା ପାଇଁ, ତା ପଇସା ସେ ଉଠେଇ ପାରୁନି। ଆଉ ତା ତା ଯାହା ପାଦ ଚାଟୁଥିଲା ସିଏ ଲୋକକୁ ଆଜି ମିଡ଼ିଆ ମନା। ମୋ ଭଳିଆ ଗୋଟେ ସାଧାରଣ ଲୋକ ମିଡ଼ିଆ ସାମ୍ନାକୁ ଆସୁଛି, ତେଣୁ ତାଙ୍କ ଦେହରେ ଯାଉନି। ତମ ଔକାତ ଅଛି ରେ। ଗୋଟେ ଭଡ଼ୁଆ ପାଖରେ ବସିକି ତମେ ମୋ ନାଁରେ ଗପୁଛ। ସିଏ ଦଲାଲର କ'ଣ ଅବସ୍ଥା ହବ ସିଏ ବି ଜାଣିନି। ତମେ ଭାବୁଛ କିରେ ମୁଁ ବଇଛି ଏଠି ଛୋଟ ଛୁଆ, ତମ କଥାକୁ ନେଇକି ମୁଁ ଡରିଯିବି? ହାକ୍, ତମ ବୟସ ହେଇନି, ବୟସ ହେଇଯାଇଛି ତମର। ସତ୍ୟ ମୁଁ ସତ ରାସ୍ତାରେ ଅଛି। ତମ 14 ପୁରୁଷ ଉଣ୍ଡାଲେ ତମେ କାହାର ପାଦ ଚାଟିଥିବ? ମୋ 14 ପୁରୁଷ ଉଣ୍ଡାଲେ ମୁଁ କାହା ପାଦ ଚାଟିନି। ମୁଁ ଆଜି ସ୍ପଷ୍ଟ ଭାବରେ ତମେ ଗୋଟେ ଡାଇରେକ୍ଟ ଗୋଟେ ନାଁ କହୁଛି। କ'ଣ କହିଲ? କୃଷ୍ଣଚନ୍ଦ୍ର ପଣ୍ଡା। କ'ଣ ଅସୁବିଧା ହେଇଛି? କୃଷ୍ଣଚନ୍ଦ୍ର ପଣ୍ଡା କ'ଣ ତା ଘରେ ଫ୍ୟାକ୍ଟ୍ରି କରି ମଦ ବିକୁଛି? ଆରେ ଦଲାଲ ଭଡ଼ୁଆ, କୃଷ୍ଣଚନ୍ଦ୍ର ପଣ୍ଡାକୁ ମଦ ବିକିବାକୁ ପାୱାର କିଏ ଦେଇଛି? ନବୀନ ବାବୁ ନାଁ ଧରିନ, ବିଜେଡି ସରକାର ନାଁ ଧରିନ। ଯଦି କୃଷ୍ଣ ପଣ୍ଡା ତା ଘରେ ମଦ ତିଆରି କରି ବିକୁଛି, ତମେ ଏଫଆଇଆର ଦଉନ। ତମେ ଗୋଟେ ଲାଜ ମାନୁ କେଉଁ ସ୍ତରରେ ଆସି ପହଞ୍ଚ? ଆରେ ଦଲାଲ, 10 ପଇସାରେ କେହି ଓଡ଼ିଶାରେ ତମକୁ ପଚାରୁନାହାନ୍ତି। ମୋ ନାଁ ବିକିବାକୁ ତମକୁ ଲାଷ୍ଟକୁ ଥିଲା। ଆଉ ଗୋଟେ କ'ଣ କହିଲା? ମୁଁ ଗୋଟେ ଖବର ପାଇଲା, ଗୋଟେ ଭଡ଼ୁଆ କହିଲା, କହିଲା ମୁଁ ଫରେନ୍ରୁ କାହିଁକି ଆଇଲି? ଆରେ ଭଡ଼ୁଆ, ଫରେନ୍ କ'ଣ ମୋ ବାପା ଘର? ଫରେନ୍ ଲୋକ ଯାଆନ୍ତି କାମ କରିବା ପାଇଁ, ମୁଁ କାମ କରିବାକୁ ଯାଇଥିଲି। ତମେ ଯାହା ଅଛି ତମର, ତମେ ତଥ୍ୟଟା ଦଉନ, ପେପର ଦଉନ, କପି ଦଉନ। ତମର ସେ ଔକାତ ନାହିଁ, ତମେ ସେ ଜାଗାକୁ ଯାଇପାରିବ ନା। କେବଳ ତମେ ମୁଣ୍ଡଟାକୁ ବିକିବ, ପାଦୁଟାକୁ ଚାଟିବ। ମୁଁ ସେ ଜିନିଷ କରିପାରେନି, ଯୋଉଥିପାଇଁ ତମର ମୋର ଆଜି ପଡ଼ୁନି। ତମ ଔକାତ ଯଦି ଅଛି, ତମେ ସେ ମୁହଁରୁ ମାସ୍କଟା କାଢ଼ିକିରି ଆସିକି ସେ ଲାଇଭରେ କୁହନି। ମୁଁ ଦେଖୁଥିଲି ସେ ଯୋଉ ନାପୁଂସକ ଯିଏ ତମ ସାଙ୍ଗରେ ଥିଲେ ଲାଇଭରେ, ମୁଁ ତାକୁ ଦେଖିଛି। ନାଇଁ, ଶତ୍ରୁ ଶତ୍ରୁ ମିତ ବସିବେ, ସେଥିରେ କିଛି ଅସୁବିଧା ନାହିଁ, ଏଇଟା ନର୍ମାଲ ଫ୍ୟାକ୍ଟ। କିନ୍ତୁ ଗୋଟେ ଅନ୍ନେସେସରି ଗୋଟେ ଲୋକର କଥାକୁ ନେଇକିରି ଗୋଟେ 1% ସତ ନାହିଁ, ସେ ବିଷୟ ନେଇ କାହିଁ ତମେ କଥାବାର୍ତ୍ତା କରିବ? ତମ ଔକାତ ନାହିଁ ରେ। ତମ ବୋପା ଅଜା 14 ପୁରୁଷରେ ତମ ପଛରେ ଯିବି। ତମେ ପସନ୍ଦ ନା ଭାଗୋ, ଯିଏ ବି ହଉ ଭାଗୋ। ତା ମାନେ ନୁହଁ ମୁଁ ମୁଣ୍ଡ ବିକିଦେବି। କ'ଣ କହିଲ? ବିଜେପି କ୍ୟାଣ୍ଡିଡେଟ୍ ହେଇଥିଲା। ଆରେ ତୁ ଯୋଉ ଦଲାଲ ପାଖରେ ବଇଥିଲୁ, ସିଏ ବା ବିଜେଡି, ବିଜେପି, ଭାରତୀୟ ଜନତା ପାର୍ଟି ପାଖରେ ମୁଣ୍ଡ ବିକିଥିଲା। ସେ ନିଜକୁ ଅଧିକାରୀ ବୋଲି କହୁଥିଲା। ତୁ ବା ବିଜେଡିର ଗୋଟେ ହଉଛୁ ଦଲାଲ। ତୁ ନିଜେ ପରା ଗୋଟେ ବ୍ଲକ ଅଧ୍ୟକ୍ଷ ଗାଡ଼ି ପଛରେ ବୁଲୁଥିଲୁ। ତମ ବୋପା ଅଜା 14 ପୁରୁଷରେ କିଏ ମତେ କହିପାରିବ ମୁଁ କୋଉ ଦଲାଲ ପଛରେ ଗାଡ଼ିରେ ବୁଲୁଥିଲି? ଏଇ ତମ ଔକାତ ଅଛି ଗୋଟେ ଫଟୋ ଉଠେଇ ଦେଇପାରିବ? ତମେ ଦେଇପାରିବ ନା। କାହିଁ ଦେଇପାରିବ ନା? ମୁଁ କାହା ପାଦ ଚାଟିନି, ତମେ ପାଦ ଚାଟିଛ। ଆଉ ଯୋଉ ସୁଧାଂଶୁ ଶେଖର ବେଉରା, ଆରେ ଅଲଜିଆ, ତୋ ମୁହଁ ଗୋଟିଏ ଲାଜ ଅଛି? ଶଳା ତ ପଞ୍ଚାୟତରେ ଘର ନାହିଁ, ପଞ୍ଚାୟତ ଘର ତୁ କରେଇ ଦଉନୁ। ଏପଟରେ ବିଧାୟକଙ୍କ ଡ୍ୟାସ୍ ମଳୁଛୁ, ସେପଟରେ ସରପଞ୍ଚକୁ ବିରୋଧ କରୁଛୁ। ତୋତେ ଟିକେ ଲାଜ ମାନୁନି? ଥୋପରା ପଇସା ଦେଖାଉଛୁ। ଓହୋ, ତୋ ବିଧାୟକ ତତେ କହିଛି, ତୋ ବିଧାୟକ ଡ୍ୟାସ୍ ଫଟେଇବି ମୁଁ, ତୁ ଜାଣିନୁ। ନାଇଁ ନାଇଁ, ତମେ ମୁଁ ଚୁପ୍ ରହିବ ବୋଲି ମନେ ମନେ ଜାଣେ ତା ସାଙ୍ଗରେ କହିଦେବ ନା, ତମେ କହିପାରିବ ନା, ତମ ସେଠି ଔକାତ ନାହିଁ। ଆଳିର ବିଧାୟକ ପ୍ରତାପ ଦେବ ତମ ବୋପା ଅଜା 14 ପୁରୁଷର ସମ୍ପତ୍ତିରେ, ସେ କପି ନମ୍ବର ମୋ ପାଖରେ ଅଛି, 100 ବର୍ଷର ପୋଖରୀ ତମେ ଚୁପ୍ ବନ୍ଦ କରିଦେଲ। ସେଠି କ'ଣ କରିବ ମୁଁ ଜାଣିନି। ସେ ଭିଡ଼ିଓ ବି ମୁଁ ରଖିଛି, ମୁଁ ନ୍ୟୁଜ୍ କରିବି, ମୁଁ ନ୍ୟୁଜ୍ କରିବି। ଆଉ ଇଏ ଯୋଉ ଦଲାଲ ଆଜି ଗପୁଛି, ସେ ତ କହିପାରିବ ନା, କାହିଁକି ତମ ପାଦଟାକୁ ମଳୁଛି। ମୁଁ ତମ ପାଦ ମଳି ପାରିବି ନା। ଯୋଉ ଗୋତି ଶ୍ରମିକ ରଖିନ, ମୁଁ ଗୋତି ଶ୍ରମିକ ନୁହଁ କାହାର। ଆଉ ତମକୁ ସୁଯୋଗ ମିଳିଯାଇଛି ଆଜି, ମତେ ଗୋଟେ ଅର୍ଡର ମିଳିଛି, ମୁଁ ସେ ବିଷୟରେ କିଛି ବି ଯିବିନି, ସେ ବିଷୟରେ କିଛି ବି କହିବିନି। ଆରେ ତମେ ଯାହା ଇତିହାସ ଖେଳଉଛ, ତମ ଭୂଗୋଳର ରେଖା ଦ୍ରାଘିମା ଏ ସବୁ ମତେ ଜଣା ଅଛି। ଏଇଠି କହିଲି ନା, ମୋର ଏଇଠି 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 ଧଳା ବାଳ ଅଛି, ଧଳା ବାଳ ଏଇଠି ଏଇଠି ଅଛି। ଆରେ ବାଳ ବି ବଙ୍କା କରିପାରିବ ନା ତମେ। ଯୋଉଟା କହି ବରାବର କଥା କହିବି। ଆଉ ତମେ ଯୋଉ ଦଲାଲ ପାଖରେ ଯାଇ ମୁହଁରେ ମାସ୍କ କଳା, ଏଗୁଡ଼ା କ'ଣ ସବୁ? ସୁଧାଂଶୁ ବେହେରା ଯୋଉ କଥାବାର୍ତ୍ତା ମୋ ସାଙ୍ଗରେ ହଉଥିଲା, ତା ରେକର୍ଡିଂ ମୋ ପାଖରେ ଅଛି। ତେଣୁ ତମେ ଯୋଉ ଗପ ଗପୁଛ, ସେ ଗପକୁ ରୋଲକୁ ରିଲ୍ ସର୍ଟ ହଉଛି। ଗୁରୁଦେବଙ୍କୁ ଟିକେ ଆଡ୍ କରୁଛି। ଗୁରୁଦେବ ଆଡ୍ ପ୍ଲିଜ। ଆଜ୍ଞା, ଟିକେ ରହ, ପ୍ରଭୁ ନମସ୍କାର। ଟିକେ ରହ ରହ ରହ। ନା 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 ନା, ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ କହିଦଉଛି। ରହ ମାମା, ଟିକେ ରହ। ଇଏ ଆମ ପ୍ରତାପ ଦେବ କଥା ଟିକେ କହୁଛି ମ। ପ୍ରଭୁ ଟିକେ ହଁ, ରୁହନ୍ତୁ, ରୁହନ୍ତୁ, ତୋ ମତେ ଟିକେ କହିବାକୁ ଦିଅନ୍ତୁ। ଭଣଜା କଥା ହଉଛି, ତୋ ପୁତୁରା କଥା ଟିକେ ହଉଛି। ହେଲା, ତୋ ପୁତୁରାକୁ ବହୁତ ବଦନାମ କରିଦେଲେ। ତୁ ଚୁପଚାପ ବସ ସେଇଠି, ମୁଁ ଖାଲି କଥା ହଉଛି। ହଁ, ଆଉ ଇଏ କଣ ଯୋଉ ହେଲା? ସୁଧାଂଶୁ କିଏ ବେହେରା କଣ ଆଜି କହିଲା? ଆସିଛନ୍ତି, ହଁ, ଆସିକିରି ଏଠି ବଡ ବଡ ଭାଷଣ ପାଲୁଛନ୍ତି। ତମ ଭାଷଣକୁ ଶୁଣିବେ ତାକୁ କିଏ? ଟିକେ ଆଡ, ତାକୁ ତାକୁ ଟିକେ ତାକୁ ଟିକେ ଆଡ କର। ନାଇଁ ନାଇଁ ଗୁରୁଦେବ ଶୁଣନ୍ତୁ, ପୁରା ଏଠି ମୁଁ ତ ଜାଣିନି କଣ ଆଡ ହବ, ଗୋଟାଏ ଆଡ କରିଛି, ସେ ତାକୁ ଟିକେ ଡାକନ୍ତୁ। ଆପଣ ଯଦି ନିଦ ଲାଗିଲା ଆପଣ ଶୁଅନ୍ତୁ, ମୁଁ ନା ନା, ସମ୍ଭାଳିବି, ଆପଣ ମୁଁ ବ୍ୟସ୍ତ ତ ହୁଅନ୍ତୁନି। ଏସବୁ ଜିନିଷ ଜାଣିନାହିଁ। ସେ କୁକୁର ଗୋଟେ ଡାକ, ମୋ ଭାଇର କି ମା। ତୁ ତୁ ବସ ବସ, ମୁଁ ଆମ ଆମ ପରିବାର ଭିତରେ। ଆମ ଘର ତ ଭାଙ୍ଗି ନାହିଁ ନା, ଆମର କଣ ଆଉ କିଛି ପ୍ରୋବ୍ଲେମ ହେଲା କି? କିଛି ତ ହେଇନି ତ। ତମେ ଯୋଉ ଦଲାଲି ଏଠି କରୁଛ, ତମର ପଇସା ଖର୍ଚ୍ଚ ହେଇଛି। ଆଉ ଇଏ ଲକଡାଉନରେ ନବୀନ ବାବୁ ତମ ରଙ୍ଗକୁ ଛଡେଇ ଦେଇଛନ୍ତି, ତମ ପଇସା ମିଳୁନି। ତମେ ଯୋଉ ଚକରରେ ଏଠି କହୁଛ, ଲୋକ ସବୁ ଜାଣିଛନ୍ତି। ରଘୁ ଦାସକୁ ଚିହ୍ନିଛ? ଓଇ ଦଲାଲ ରେ, ବିଜେଡି ଦଲାଲ ସୁଧାଂଶୁ ବେହେରା, ଯୋଉ ଶଙ୍ଖ ପତାକା ଧରିକି ବୁଲୁନୁ, ତ ରଘୁ ଦାସ ବୋଲି ଗୋଟେ ଲୋକ ଥିଲା, ତାର ବି ମଦ କାଉଣ୍ଟର ଅଛି। କାଇଁ ତାକୁ ନବୀନ ବାବୁ ଟିକେଟ ଦେଇଦେଲେ? ମୁଁ ନବୀନ ବାବୁ ମଦ ଦୋକାନ ପାଇଁ ମୁଁ ଟିକେଟ ଦେଇଥିଲି। ଭଡୁଆ, ତୋ ମୁହଁକୁ ଲାଜ ନାହିଁ? ଆରେ ଅଲଜ୍ୟା ଥୋବରା, କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ଆଁ, ଗୁରୁଦେବ ଆଡ ହୁଅନ୍ତୁ। ତେଣୁ ଆଉ ଗୋଟେ କଥା ଏଠି ଉଠିଲା, ସବୁବେଳେ ବ୍ୟକ୍ତିଗତ ସ୍ତରକୁ ଏଠି ଗଲେ ସେମାନେ। ନାଇଁ, ତମ ଔକାତ ନାହିଁ, ତମେ ଏ କେସର ଶେଷ ସୀମାରେ ପହଞ୍ଚି ପାରିବ। କାହିଁ ପହଞ୍ଚି ପାରିବନି? ନାଇଁ, ମଧୁବାବୁ କଣ, ବିଜୁ ବାବୁ 5 ଜାଗା ହାରିକି ଯାଇ କେନ୍ଦ୍ରାପଡା ଜିତିଥିଲେ। ମଧୁବାବୁ କିଏ? ଇଏ ଯୋଉ ବିଜୁ ବାବୁଙ୍କ ନାଁ ମାନେ ବିକିକିରି ଖାଉଛନ୍ତି ନବୀନ ବାବୁ, ତାଙ୍କ ଔକାତ ନାହିଁ। ଆମେ କଣ ସେ ଭୋଟରେ କୋଉଠି 100 କଣ ଅସୁବିଧା ହେଲା? କାପା ଧରିଥିଲୁ, କାହାକୁ ପଇସା ଦେଇଥିଲୁ? ତମ ଔକାତ ନାହିଁ ମ। ତମେ ଏଠି କଣ କଥାବାର୍ତ୍ତା କରୁଛ ଆମ ସାଙ୍ଗରେ? ଓହୋ, ବିରୋଧ କରିବାକୁ ମିଳିଗଲା ପରେ। ଓ ଆଚ୍ଛା ଆଚ୍ଛା ଆଚ୍ଛା, ମତେ ବିରୋଧ କଲେ ପ୍ରତାପ ଦେବ ତମକୁ କାମ ଦେବେ? କାମ ନା ଘୋଡା ଡିମ୍ବ ଦେବେ। ଆଉ ତମ ଲିଷ୍ଟି, ତମ ଲିଷ୍ଟି ଆମେ ଖୋଲିବୁ, ଅପେକ୍ଷା କର ଖାଲି। ତମ ଭାଗ୍ୟ ଭଲ ଆଦିତ୍ୟ ଦାସ କେସଟି ଆସିଲା, ନହେଲେ ଭୁଇପୁର ସରପଞ୍ଚ ପାଖରୁ ଆମର ଆରମ୍ଭ ହେଇଥିଲା। ଆଉ ଆରମ୍ଭ ଭୁଇପୁର ସରପଞ୍ଚ ଯିଏ ନାହିଁ, ତମର ଯିଏ ଭୁଇପୁର ସରପଞ୍ଚଙ୍କ ଯିଏ ଅଛନ୍ତି ଦିଅର ସୁଶାନ୍ତ ଜେନା, ସେ ମତେ କଣ କହିଥିଲେ? ମୁଁ ପ୍ରତାପ ଦେବଙ୍କ ଲୋକ, ଏମିତି ତାଡି ପକେଇବି। ତୁ କଣ ତାଡୁଛୁ? ଏବେ ତ ଜେଲରେ ତାଡୁଛୁ, ତାଡ ସେଇଠି, ତାଡିକି ଆ, ତାପରେ ତୋର ମୋର ତଡ଼ାତଡ଼ି ହବ। ଭାଇ, ଏକ ଲୋକ ଏଠି, ଦିଟା ଲୋକ ଏ ଆଇଡିରେ ଅଛନ୍ତି। ଏଇ ଦିଟା ଲୋକ ତମ ପାଣିକି ମାରିକି ରଖିବେ ଏଠି। ତମ ପାଖରୁ କଣ 10 ପଇସା ଖାଇ, ତମ ବୋପାର ଖାଇ, ତମ ଜେଜର ଖାଇ, ଲଜ୍ଜା ନାହିଁ ତମକୁ? ଚାଲି ଆଉଛ ଏଠିକି କଣ ଗପିବା ପାଇଁ? ମଦ ମାଫିଆ। ଆରେ ଭଡୁଆ, ତୋ ନେତାକୁ ପଚାରୁନୁ। ତୋ ନେତା ଯେତେବେଳେ ଯାଇକିରି ଫୁଟବଲ କପ, କ୍ରିକେଟ ମ୍ୟାଚ କୁଣ୍ଢେଇକି ବହୁଥିଲା ସେ ଯୋଉ କୃଷ୍ଣଚନ୍ଦ୍ର ପଣ୍ଡା ପାଖରେ। ଓହୋ, very good, very good, very good question, very good question. ପଇସା ଦଉଥିଲା ସେତେବେଳେ କୃଷ୍ଣଚନ୍ଦ୍ର ପଣ୍ଡା ଭଲ ଥିଲା। ଆଜି କୃଷ୍ଣଚନ୍ଦ୍ର ପଣ୍ଡା ଯଦି ବିଜେପି କି ପଳେଇଲା, ତମ ଡ୍ୟାସ୍ ଫାଟିଗଲା। ତମେ ଏଇ ଗପ କହିବାକୁ ଆଇଛ ଏଠି ନା? ତମ ଗପ ଆମେ ଶୁଣେଇ ଦବୁ ନା। ତମେ ଯଦି ଭଦ୍ରଲୋକ, କୃଷ୍ଣଚନ୍ଦ୍ର ପଣ୍ଡା ତା ମା ପେଟରୁ କୋଉଠୁ ଜନ୍ମ କରିକି ଆଣିକି ମଦ ବିକୁନେଇ। ତାକୁ ଏଇ ନବୀନ ପଟ୍ଟନାୟକ ସରକାରର ବିଜେଡି ସରକାର ପରମିଶନ ଦେଇଛି, ସେ ବିକୁଛି। ଆଉ ତମେ ସେଇ ଲୋକ, ଯେତେବେଳେ ସୁଭାଷୀ ଷଡ଼ଙ୍ଗ ବୟସ ଆଜି 29, ତମେ ମୋ ବାପ କି ଦାଦା ବୟସର ହବ। ତମ ଔକାତ ନାହିଁ ରେ। ହଁ, 48 ବର୍ଷ ହେଲାଣି ତାକୁ। 48 ବର୍ଷ। ମୁଣ୍ଡ ବିକି ବିକି ତମେ ଦଲାଲି ହେଇଗଲଣି। ପ୍ରତାପ ଦେବଙ୍କ ପାଖରେ ତମେ ମୁଣ୍ଡ ବିକି ଦେଇଛ। ତମେ ସୁଭାଷ ଷଡ଼ଙ୍ଗୀ ଆଙ୍ଗୁଳି କରୁଛ। ଖାଲି ଖାଲି ବିକିନି, ଚପଲ ଉଠଉଛି। ରୁହନ୍ତୁ, ଚପଲ ପାନ ପିକ ଉଠଉଛି, ମୋ ପାଖରେ ଫଟୋ ଅଛି। ରୁହନ୍ତୁ, ମୁଁ ପୋଷ୍ଟ କରିବି। କଣ? ସେ କଥା ନୁହଁ, ଆହୁରି ବି ସେ ଆହୁରି ବି ଅଲଗା ଜିନିଷ ଅଛି। ପ୍ରତାପ, କହିବାକୁ ଦିଅନ୍ତୁ, ଆପଣ ରେଷ୍ଟ କରନ୍ତୁ, ମୁଁ କହୁଛି ଶୁଣନ୍ତୁ ଖାଲି। ତମେ ଏଠି ପଠା କଣ ଉଠେଇଲ? ତମ 14 ପୁରୁଷ ଉଖାଡ଼ି ଦେବି ବାପା। ଗୋଟା ଲାଟିନି ନୁହଁ, ଯୋଉ 12,000 ଟଙ୍କିଆ ତମ ଲାଟିନି, ମୁଁ ବିଲରେ ହଗେ। ତମ ଲାଟିନି ବି ମୋ ନାଁରେ ନାହିଁ, ମୋ ବୋପା ନାଁରେ ନାହିଁ। ତମେ କଣ ନେଇଛ? ତମ ପ୍ରତାପ ଦେବ କଣ ନେଇଛି ଆଉ ତମେ ସବୁ କଣ ନେଇଛ? ତମ ଇତିହାସ ଖୋଲିକି ଥୋଇଦେବି। ଆରେ ଆରେ ଭାଇ ଲିପୁ, ଏତେ ସୁଭାଷୀ, ମୋ କଥା ଶୁଣ। ତାକୁ ଆହ୍ୱାନ କର, ମୁଁ ବି ଆହ୍ୱାନ କରୁଛି। ଚ୍ୟାଲେଞ୍ଜ ଅଛି ତ ଆମ ସାଙ୍ଗରେ ଆସି ଯୋଡି ହ। ଯୋଡି ହ ତ ତ ଯୋଡି। ସବୁ ଜଣେଇଥିଲି, କହୁ ଶୁଣନ୍ତୁ। ନା ନା, ଆମେ ଆମେ ପ୍ରତାପ ଦେବ ଡରି, ପ୍ରତାପ ଦେବ ଦେଖିକି ତ ହେଇଯିବ। ଇଏ ଏ କୁକୁରର ଯଦି ଔକାତ ଅଛି, ଯୋଡି ହ। ଏ କୁକୁର ଅଛୁ। ତ ଦମ ଅଛି, ତୁ ଆ ଯୋଡି ହ ମୋ ସାଙ୍ଗରେ। ଆବେ ମୋ ସାଙ୍ଗ ତୁ ଯୋଡି ହବେ, କୁକୁର ଯୋଡି। ମୋ ଭାଇ ଜୋତା ଉଠଉ, ପ୍ରମାଣ ଦେବି। ନା, ତମେ କୋଉଠି ଯୋଡି ହବ? କୁତ୍ତା, ଗୋଲାମ, ଦଲାଲ, ପାଦ ଚଟା, ତାଙ୍କ ପାଖରେ ଯୋଡି ହବ। ସେଠି କଣ ମିଳିବ? ସାବାସୀ। ତମ ଔକାତ ନାହିଁ ସୁବାସୀ ଷଡ଼ଙ୍ଗୀ ଏଗନେଷ୍ଟରେ ଯିବା ପାଇଁ। ତମ ଘାସ କାଟିକି ରଖିଦେବି, ତମ ଘାସ ମତେ ଜଣା ଅଛି। ବୟସ କମ ହେଇପାରେ, କିନ୍ତୁ ତମ ଘାସ କାଟିକି ଥୋଇଦେବି। ଆଉ ତମକୁ ଆଜି ବି କହୁଛି, ତମେ ଯୋଉ ଦଲାଲି କରୁଛ, ତମେ ଯୋଉ ଲୋକକୁ ବିରୋଧ କରୁଛ, ସିଏ ଲୋକ ବି ତମ ପ୍ରତାପ ଦେବ ସାଙ୍ଗରେ ବସିକିରି ଫଟୋ ଉଠେଇଛି ଏବଂ ସେଇ ବିଜେଡି ଦଳ ଦେଲେ। ଆରେ ତମେ ଇଏଡେ ନିଉଛ ନା, ଯୋଉ ପତ୍ରରେ ଖାଉଛ ହଗୁଛ। ହଗି ପାରିବୁ ନା। ମାନ୍ୟବର ପ୍ରତାପ ଦେବ ହଉଛନ୍ତି ଆମର ବିଧାୟକ, ସମ୍ମାନ। କୃଷ୍ଣଚନ୍ଦ୍ର ପଣ୍ଡା ଯଦି ବିଜେପିରୁ ପ୍ରାର୍ଥୀ ହେଲେ, ଯଦି ଆମର ପସନ୍ଦ ହେଲା, ଆମର ପ୍ରତାପ ଦେବ ପସନ୍ଦ ନୁହଁ। ଏଟା ହଉଛି ହାରାମ ଜାଦା, ଏଟା ହଉଛି ହାରାମ ଜାଗାଟା। ବିକ୍ରମ ଦାସ ସାଙ୍ଗରେ ଦଲାଲ, ଏଟା ଦଲାଲ। ଇଏ ତରିକା ମୁଁ ତ ଗୋଟା, ମୁଁ ଆଉ କିଛି ତାକୁ ସାଙ୍ଗକୁ ଆସୁ ନା ନା, ତାକୁ ଆହ୍ୱାନ ଦଉନ। କଣ ତୁ ଏତେ ଗପୁଛୁ କାହା ସାଙ୍ଗରେ? ଆମ କେନ୍ଦ୍ରାପଡା ଜିଲ୍ଲା ଜିଲ୍ଲା, ଏଇ ଭାଇ ଶୁଣ, ଲିପୁ ମୋ କଥା ଶୁଣ। ତମେ କେନ୍ଦ୍ରାପଡା ପିଲା ଆୱାଜ ଉଠଉଛ, କେନ୍ଦ୍ରାପଡା ପିଲା ଆୱାଜ ଉଠଉଛି, ସାରା ଓଡିଶା ତାକୁ ଶୁଣୁଛି। କିନ୍ତୁ ଆଳିରୁ ଗୋଟେ ପିଲା ବିରୋଧ କରୁଛି, ଆଉ ଗୋଟେ ହଗୁଛି କୋଉଠି କଣ ଟ୍ରେନ ଲାଇନରେ। ଏଇ ଦିଟା କରୁଛନ୍ତି ଭାଇ। ତମେ ଦି ଜଣଙ୍କୁ ଆହ୍ୱାନ ଭାଇ, ଜଣେ କେନ୍ଦ୍ରାପଡା ହଗୁଛ, ଟ୍ରେନ ଲାଇନରେ ହଗୁଛ, ତମକୁ ଦି ଜଣଙ୍କୁ ବର୍ତ୍ତମାନ ଆହ୍ୱାନ। ତମେ ଯୋଉ ଗପୁ ନଥିଲ, ଯୋଉ ଭୟଙ୍କର ଗପ ଗପୁଥିଲ, ଏବେ ତମକୁ ଆହ୍ୱାନ, ଆସ ଉତ୍ତର ଦିଅ। ଆମେ ଦି ଜଣ ଷଣ୍ଢ ବହିଛୁ, ଷଣ୍ଢ ନୁହଁ ତ ମୋ ଷଣ୍ଢର ଉତ୍ତର ଦିଅ। ଶୁଣନ୍ତୁ, କିଛି କିଛି ନାହିଁ, ସେ ସେ ସବୁ ବିଷୟରେ ନାହିଁ। ମୁଁ ଏ ପ୍ରଶ୍ନ ବି ଉଠେଇଥିଲି, ଏଇ ସୁଧାଂଶୁ ବେହେରା ଜବାବ ତମେ ଟିକେ ଦିଅ। ତମେ ଯଦି ଆଜି ବ୍ୟକ୍ତିଗତ ସ୍ତରକୁ ଆସିଲଣି। ଲିପୁ ମୋ କଥା, ଆଜ୍ଞା। ଲିପୁ ମୋ କଥା ଶୁଣ। ଆଜ୍ଞା। ମୋ କଥା ଶୁଣ। ଆମେ ଦି ଜଣ ଗପିକି ମୂଲ୍ୟ କଣ ଅଛି? ତାକୁ ଆହ୍ୱାନ। ହଁ, ମୁଁ ଆଜି ଏବେ ଖୋଲା ଖୋଲି ସୁଧାଂଶୁ ବେହେରାକୁ ଆହ୍ୱାନ କରୁଛି। ମୁଁ ଗୁରୁଦେବଙ୍କୁ କାଟୁଛି, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଜବାବ ଦେବି। ଆଉ ତମେ ଯୋଉ ଲୋକର ଗୋଲାମି କରୁଛ, ଆଳି ମେଡିକାଲ, ଆଜି ଓଡିଶା ଲୋକ ଶୁଣନ୍ତୁ, ଇଏ ସେଇ ଦଲାଲ, ଇଏ ପାୱାରରେ ଅଛନ୍ତି। ଆମ 176 ଖଣ୍ଡ ଭୋଟକୁ ନିନ୍ଦା କରୁଛନ୍ତି, ଲକ୍ଷେ ଭୋଟରେ ଜିତିଛନ୍ତି, 40,000 ଏକ୍ସଟ୍ରା ପାଇଛନ୍ତି, କିନ୍ତୁ 10ଟା ବେଡ୍ ବିକି ଦେଇଛନ୍ତି। ଏଇ ଦଲାଲ ନିଜେ କହିବେ ତାଙ୍କ ଛୁଆ ମୋର ଦରକାର ପାଇଁ କହୁନି। ମୋ ବାପାଙ୍କର ବି ଆଜି ଲିଭର ଖରାପ ହେଲା, ମୁଁ କଟକ ନେଇକିରି ଆସିଲି, ଭୁବନେଶ୍ୱର ବରମୁଣ୍ଡା ନେଇକିରି ଆସିଲି। ସେଠି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଲା, ଏଣ୍ଡୋସ୍କୋପି ହେଲା। ତମେ କଣ ଛିଣ୍ଡଉଥିଲ 15 ବର୍ଷ ହେଲାଣି? ସେ ଯୋଉ ମଳି ମଳିକି ଏଇ ବିଜେଡି ସରକାର, ଏଇ ନବୀନ ପଟ୍ଟନାୟକର ପାଦ ଦଳିକି, ପ୍ରତାପ ଦେବଙ୍କର ଡ୍ୟାସ ମଳିକି ତମ ପିଲା ଛୁଆ ବି ଜନ୍ମ ହଉଛନ୍ତି କଟକ ଭୁବନେଶ୍ୱରରେ। ତମକୁ ଲାଜ ଲାଗୁନି? କଣ କହିଲ? କୃଷ୍ଣଚନ୍ଦ୍ର ପଣ୍ଡା। ଆରେ ତମର ଯଦି ଦମ ଅଛି, ତମେ ମୋ ସାମ୍ନାକୁ ଏବେ ଲାଇଭ୍ ଆସୁନ, ଏବେ ଆସିବ। ଆରେ ସୁଧାଂଶୁ ଶେଖର ବେହୁରା, ତୁ ଆସୁନୁ ଟିକେ, ତୁ ଆ। ତୁ ସେ କେନ୍ଦ୍ରାପଡା ଲୋକଟା, ତୁ ମୋର ମୋ ନିର୍ବାଚନ ମଣ୍ଡଳୀ ଲୋକ, ତୁ ମୋ ସାମ୍ନାକୁ ଆସୁନୁ। ମୁଁ କଣ କରିଛି ତୁ ମତେ କହୁନୁ। ନହେଲେ ଯଦି ଆସିବୁ, ମତେ ସମୟ ହେଲେ ତୁ ଫେସବୁକରେ ଲେଖିକି ଦେ କି ସୁଭାଷୀ ଷଡ଼ଙ୍ଗୀ ତୁ ଆ ମୋ ସାମ୍ନାରେ, ମୁଁ ଆସିବି। ଆଉ ଯଦି ନ ଆସିବି, ମୁଁ ହଉଛି ଛକା ନହେଲେ ହିଞ୍ଜିଡା। ଆଉ ଯଦି ତୁ ନ ଆସିବୁ, ତୋ ବୋଉ ଆଉ। ତେଣୁ ଜମା ଟୋଟାଲ ଏ ଦିଗକୁ ଯିବାକୁ ଚେଷ୍ଟା କର ନାହିଁ। ତମେ ଯୋଉ ବିଜେଡି ସରକାରର ପାଦ ଚାଟୁଛ, ଦଲାଲି କରୁଛ, ସେଗୁଡା ତମ ପାଇଁ ସୁହାଏ, ମତେ ସୁହାଏ ନା କି ମୋ ଗୁରୁକୁ ସୁହାଏ ନା। ଆମେ ଦି ଜଣ ଲଢିଥିଲୁ, 10 ଟଙ୍କା କାହାକୁ ଦେଇନୁ। କି ତମ ଭଳିଆ କୋଉଠି ଦଲାଲି କରିକି ଡ୍ୟାନ୍ସ ମାନ କି ଡ୍ୟାନ୍ସ ମାରିବୁ ନା। ଆମେ ଆଜ୍ଞା ଲୋକଙ୍କର ଭଲ ଚାହୁଁ, କିନ୍ତୁ ତମେ କଣ ଚାହଁ? ତମ ପଇସା ଖର୍ଚ୍ଚ ହେଇଛି, ତମକୁ କେମିତି ମିଳିବ, କୋଉଠୁ ମିଳିବ? ଶଳା ଆଙ୍କୁ ବିରୋଧ କଲେ ମିଳିବ, ଘୋଡା ଡିମ୍ବଟା ମିଳିବ, କିଛି ମିଳିବ ନା ତମକୁ। ନାଇଁ, ତମେ କଣ କଲ? ତମେ ହଉଛ ସାରୁ ପରିବା। ତମେ ରାଜକନିକାର ବ୍ଲକ ଚେୟାରମ୍ୟାନକୁ ବିରୋଧ କଲ, ସେ ରେକର୍ଡିଂ ମୋ ପାଖରେ ଅଛି। ମୁଁ ଆଜି ଏଜି ବୋଧେ 1500 1000 ଲୋକ ଦେଖୁଛନ୍ତି, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ରାଜକନିକା ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସେ କଣ କହିଛି ଏଇ ସୁଧାଂଶୁ ବେହେରା, ଏ ଭଡୁଆ ଭଡୁଆ, ୟା ବିଷୟରେ ବହୁତ କଥା ଅଛି। ଇଏ ମର୍ଡରର ଆସାମୀ, ଇଏ ଆଜି ଖଣିରେ ଚାକିରି କରିଛି, ଇଏ କାହା ପାଦ ଚାଟୁଛି ମୁଁ ଆଗାମୀ ଦିନରେ ଘୋଷଣା କରିବି। ମୁଁ ସ୍ପଷ୍ଟ ଭାବରେ କହିବି, କେହି ଜାଣି ମୁଁ କାହାକୁ ଡରେ ନା, କୋଉ ସାଲାକୁ ଡରେ ନା। ମୁଁ ତମେ କୋଉଠୁ ଆଇଲ? ଭଗବାନ ବିଷ୍ଣୁ, ତମେ ତ ସବୁ ତାଡି ପକଉଛ। ତମ ପଞ୍ଚାୟତରେ ସରପଞ୍ଚ ଅଫିସ କାହିଁ ନାହିଁ? ତମ ପା ନିଜେ ଏଠି ବିଧାୟକଙ୍କ ଡ୍ୟାସ ମଳିକିରି ତମ ସରପଞ୍ଚକୁ ବିରୋଧ କରୁଛ। ତମ ପଞ୍ଚାୟତରେ ପଞ୍ଚାୟତ ଅଫିସ ନାହିଁ, ଲାଜ ମାନୁନି ତମକୁ। ଏଠି ପଳେଇ ଆଉଛ କଣ ନା ମୁଁ କୁଷ୍ଠପଣ୍ଡାକୁ ସମର୍ଥନ କଲି। ତମ ବୋପା ଅଜା 14 ପୁରୁଷରେ କିଏ କହିଥିଲା ଏଇ? ଆଉ କୁଷ୍ଠପଣ୍ଡା ଯଦି ମୁଁ ସମର୍ଥନ କରି ଯଦି ଭୁଲ କରିଦେଲି, କିନ୍ତୁ ତମ ପ୍ରତାପ ଦେବେ ଯେତେବେଳେ କୁଷ୍ଠପଣ୍ଡା ପାଖରେ ବସୁଥିଲେ ସେତେବେଳେ କାହାକୁ ଭଲ ଲାଗୁଥିଲା? କାଇଁ ତମେ ତ କହିଲେ ନା ପ୍ରତାପ ଦେବ, ତମେ କୁଷ୍ଠପଣ୍ଡା ପାଖରେ ବସିଛ ମୁଁ ଭାରି ପଳେଇବି ନା, ପ୍ରତାପ ଦେବ ପାଖରେ ଗଲେ କାମ ମିଳିବ। ତମେ ହଉଛ ଏଠି ମାନେ ସ୍ୱାର୍ଥପର। ଆମର ସ୍ୱାର୍ଥ ନାହିଁ, ଆମେ ସ୍ୱାର୍ଥ ଦେଖିପାରିବୁ ନା। ଯିଏ ଆଳିର ସ୍ୱାର୍ଥ ଦେଖିବ, ଯିଏ କନିକାର ସ୍ୱାର୍ଥ ଦେଖିବ, ଯିଏ କେନ୍ଦ୍ରାପଡ଼ାର ସ୍ୱାର୍ଥ ଦେଖିବ, ଲୋକଙ୍କର କଥା କହିପାରିବ, ତାକୁ ମୁଁ ସମର୍ଥନ କରିବି। ଯଦି ନ କରିବ ମୁଁ କାହା ଗାଣ୍ଡରେ ବି ଗୋଇଠା ମାରି ବିଦା କରିବି। ଭାଗ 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 ଭାଗ, କଦଳୀ ନେତା ଏଇ ଶଳା, ଲୋକ ପାଇଁ କାମ କରିବନି, ତୁ କଦଳୀ ନେତା। କିନ୍ତୁ ମୁଁ କୋଉ ନେତାର ପାଦ ଚାଟି ପାରିବି ନା, ସେ ଯିଏ ବି ହଉ। ତମେ ଅଯଥାରେ ମତେ ଏଠି ବ୍ଲେମ କରଉଛ, ତମ ବ୍ଲେମକୁ ମୋର ଖାତିର ନାହିଁ, କିନ୍ତୁ ତମ ଔକାତ କେତେ ମୁଁ ସେଇଟା ତମକୁ ଜଣେଇ ଦଉଛି। ତମେ ଗୋଟେ ପେପର ଦଉନ ଲୋକଙ୍କୁ, କାହିଁ ଏଠି ଭୁଆଁ ବୁଲଉଛ ଅଯଥା? ଯେ ଛୁଆ ଗୁଡାକ, ଏଇଟା ସବୁ ଛୁଆ ଗୁଡାକରେ। ଆରେ ସୁଧାଂଶୁ ବେହେରା, ତତେ ବୟସ ଆସିକି 40 ପ୍ଲସ ହେଲାଣି, ଶଳା ଲାଜ ମାନୁନି ତତେ? ଛୋଟ ଛୁଆ ଗୁଡାକ ସାଙ୍ଗରେ ମିଶିକି ତୁ ଗପ କହୁଛୁ, ସେ ଛୁଆ ଗୁଡା ଅଯଥା ସୋଦା ଶୁଣିବେ। କଣ ଗୁଡା କହିଲା, ମୁଁ ଫରେନ ରହୁଥିଲି, ମୁଁ ପଳେଇ ଆଇଲି। କାହିଁ କାହିଁ ସେଠି କଣ ଫରେନ କଣ ବୋପା ଘର? ମୁଁ ଗୋଟେ ଘର ତିଆରି କରିଛି ଫରେନ। ଏକୁଟିଆ ସୁଭାଷିଷ ଷଡ଼ଙ୍ଗୀ ଯାଇଥିଲା, ଆଉ ଓଡ଼ିଶାର କୋଉ ଲୋକ ଯାଇନାହାନ୍ତି। ମୋ ଘରେ ଅସୁବିଧା ପଡିଲା, ମୁଁ କାମ କରିବାକୁ ଯାଇଥିଲି ଫରେନ, ମୁଁ ଗଲି କାମ କରିବାକୁ, ମୁଁ ଫରେନରୁ ଆଇଲି, ଫରେନରୁ ଆସିଲି ନା ମୁଁ କଣ ଉଡ଼ି କୁଆଡେ ମଙ୍ଗଳ ଗ୍ରହକୁ ପଳେଇଗଲି? ତୁ ଯୋଉ କଥାଟି କହିଲୁ, ମୁଁ କଣ ଗୋଟେ କୋଉଠି ଅପରାଧ କରିଥିଲି? ତୁ ବାନ୍ଧିଲୁ ନା? ଆବେ ତୋ ନେତା ପ୍ରତାପ ଦେବୁ କହି ବାନ୍ଧିଲୁ ନା? ତୁ ଯୋଉ ଶଙ୍ଖ ଚିହ୍ନ ବିଜେଡି ଚିହ୍ନକୁ ଧରିକି ଯୋଉ ଛିଣ୍ଡେଇ ହଉଛୁ, ଆଜି ଯୋଉ ଦଲାଲି ଚୋଦେଇ ହଉଛୁ, ତୁ ଗଲୁ ନା ନବୀନ ପଟ୍ଟନାୟକ କହିଥାନ୍ତୁ ମତେ ବାନ୍ଧିଥାନ୍ତା। ତ ସେତିକି ଔକାତ ନାହିଁ, କାହିଁ ଏଠି ଗପୁଛୁ? କୋଉ ଲୋକ ତ ଦେଖୁଛନ୍ତି? ସତ କହିବାର ଯଦି ସାହସ ଅଛି ତୁ ଆ, କାହିଁ ନିଜ ବାପା ମାଙ୍କୁ ବଦନାମ କରୁଛୁ? ଗୋଟା ଇନ୍ଦିରାବାସ ଦେଇଛ ପାଇକିନା ହଗୁଛନ୍ତି, ତୁ ଯୋଉଠି ହଗୁଛୁ ପାଇଖିନା ଆମକୁ ଦେଇଛ ନା? ବାପା କୋଉଠୁ ଖାଇଛି ନା ମୁଁ କୋଉଠୁ ଖାଇଛି? ତୁ ଶଳା ଏଠି ଖାଉଛୁ, ତୁ ଖଣିରେ କାମ କରୁଛୁ, ତୁ ଖଣିରେ କାମ କରିକି ତୁ ଲୁଟୁଛୁ। ତୁ ଯୋଉ ନେତା ସାଙ୍ଗରେ ଲୁଟୁଛୁ, ତୁ ଦଲାଲି କରୁଛୁ କାହା ସାଙ୍ଗରେ? ଇଏ ଭଡୁଆ ସାଙ୍ଗରେ, ଯୋଉ ଗାଣ୍ଡୁ ଗାଣ୍ଡୁ ଅଛି, ଯୋଉ ଗାଣ୍ଡୁ ଆଜି ଗପୁଛି। ଆରେ ତମ ହାତରେ ପାୱାର ଅଛି ବୋଲି ତମେ ଯାହା ନାହିଁ ତାହା କରିଯିବ। ତମ ଔକାତ ହେଲାଣି। ଆରେ ତମ ପାୱାରକୁ କଛା କରିକି ପିନ୍ଧିବି ମୁଁ। ବାଘୁଣୀ ବାଘୁଣୀ ନା ତ ମୁଁ ଶଳା ଚ୍ୟାଲେଞ୍ଜ ମାଇଲି, 5 ଦିନ ମୁଁ ଗାଁରେ ଅଛି, ମତେ ବାନ୍ଧ। ତ ମୋ ଔକାତ ସେତିକି ହେଲାନି। ଆଉ ଆଉ ଗୋଟେ କିଏ କହୁଥିଲା ପ୍ରଜାକୋର୍ଟ ଓଡ଼ିଶା। ଆରେ ଭଡୁଆ, ପ୍ରଜାକୋର୍ଟ ତତେ ଲାଜ ଅଛି? ଆରେ ଶଳା, ଓ ଷଣ୍ଢ ଷଣ୍ଢ ହବା ଦରକାର। ଓ ତୁ ଗାଈ ପଛପଟ ନହେଲେ କୁକୁର ଆଗ ପଟ। ଆରେ ତମେ ମୋର ଯୋଉ ପ୍ରଶ୍ନଟା ଅଛି ତମେ ସେ ପ୍ରଶ୍ନକୁ ପଚାରୁନ। ମୋ ପଛରେ ଲାଗିଲେ କଣ ଘୋଡ଼ା ଡିମ୍ବ ମିଳିବ? କିଛି ମିଳିବ ନା। ଆଉ ମୁଁ ଆଜି ଏଇଠି ବସିକି ତମ ସାମ୍ନାରେ କହୁଛି, ସମସ୍ତଙ୍କ ସାମ୍ନାରେ କହୁଛି, କୋଉ ହଇରାଣରେ ତମେ ପଡିବ ସେଇଟା ତମେ ଜାଣିଥିବ। ଏଠି ଓଡିଶା ସାରା ଲୋକ ଦେଖୁଛନ୍ତି। ତମେ ମତେ ଚାହିଁଲେ ମୋର କିଛି ବି କରିପାରିବ ନା। ଆଉ ଗୋଟା ଭଡୁଆ କାଲି ମତେ ମେସେଜ କରିଛି, ବଡ ଭାଇ ମତେ ମେସେଜ କରୁନା କାହିଁକି ରେ? କାହିଁ ମେସେଜ କରିବି ତତେ? ତୁ କି? ଅଣ୍ଟା କୁମାରୀ ସାହୁ ତତେ କାହିଁ ମେସେଜ କରିବି? ତୁ କିଏ? ଆଉ ଏଇ ଯୋଉ ସୁଧାଂଶୁ ବେହେରା, ତୁ ଯୋଉ ଜିଲ୍ଲା ପରିଷଦ ଗାଡି ଧରିକି ଚଲଉଥିଲୁ, ମୋ ବୋପା ଅଜା 14 ପୁରୁଷରେ କୋଉ ନେତା ଗାଡି ଚଲେଇକି ଆମେ ବୁଲିନୁ କି କାହାକୁ ଗାଡି ପଛରେ ବସେଇନୁ। ଆମେ ଗାଡି ପଛରେ ବସିକି ବୁଲିବୁ, ତୁ ବୁଲେଇବୁ। ତୋ ଦିନ ଆସୁଛି, ତୁ ଆଗକୁ ମତେ ତୁ ଗାଡିରେ ବସେଇକି ବୁଲେଇବୁ। ଆଉ ଯଦି ସେକ୍ରେଟାରୀ ପିଅନ ଫିଅନ ରଖିବାକୁ ତୁ ମତେ ରଖିବୁ, ଏଇଟା ମନେ ରଖ। କିନ୍ତୁ ମୁଁ ତୁ ମୁଁ କାହା ଗାଡି ପଛରେ, ମୁଁ ମୋ ଗାଡି ପଛରେ କୋଉ ନେତାକୁ ବସେଇ ବୁଲେଇବି ନା। ତୁ କିନ୍ତୁ ବୁଲେଇଛୁ। ଆଉ ତୋ ସାଙ୍ଗରେ ଯୋଉ ଦଲାଲ କୁତ୍ତା ମାନେ ଅଛନ୍ତି ସେ ତତେ ତୋ ନେତାକୁ ଧରି ବୁଲେଇଛନ୍ତି। ତୁ ଯୋଉ ଓକାତ ପେଲୁନୁ, ସେଇ ଓକାତ କିଏ ପଚାରେ? ଆସୁନୁ ଏବେ ସୁଧାଂଶୁ ବେହେରା, ଆରେ ମୋ ଫ୍ରେଣ୍ଡରେ ଅଛୁ, ଆସୁନୁ, ମତେ ଫୋନ କରୁଥିଲୁ ବା, ତୋ ରେକର୍ଡିଂ ବଜେଇବି ରେ। କନିକା, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, ତାଙ୍କ ବିଷୟରେ ତୁ କଣ କହିଥିଲୁ ସେ ରେକର୍ଡିଂ ମୁଁ ରଖିଛି। ଆମର ଆଳିର ବିଧାୟକ ପ୍ରତାପ ଦେବ ଯିଏ ଅଛନ୍ତି ତାଙ୍କ ବିଷୟରେ ତୁ କଣ କହିଛୁ ସେ ରେକର୍ଡିଂ ରଖିଛି। ଆଉ ଗୋଟେ କଣ ଯୋଉ ଆମର ଚୁଗା ଭାଇ ଯିଏ ଅଛି ତମ ପଞ୍ଚାୟତର ଯିଏ ସରପଞ୍ଚ, ତା ବିଷୟରେ ତୁ କଣ କହିଛୁ ସେ ବିଷୟରେ ମୁଁ ରେକର୍ଡିଂ କରି ରଖିଛି। ତୁ ଭାବୁଛୁ କି ମୁଁ ଛୋଟ ଛୁଆ ବୋଲି? ତୋ ବୟସ ଅଧିକା ହେଇପାରେ। କାଲକା କାଲକା ଲଉଣ୍ଡା ସିରମେ ଜଟା, ମୁଁ ଜଟ ନେଇକି ଆଇଛି ଏଠି, କିନ୍ତୁ ତତେ ଫସେଇବା ଫାଇନାଲ। ତୁ ଫସିବୁ, ଫସିବୁ ନା, ତୁ ତ ଦେଖା ଯାଉଛୁ ତୁ ଜଳ ଜଳିକିନା। ତୋ ଔକାତ ହେଲାଣି। ଆରେ ମୋ ଫଟୋ ଉଠଉଛି ନା? ଏବେ ଶୁଣୁ ବେ, ଶୁଣୁ ସୁଧାଂଶୁ ବେହେରା, ଆକ୍ଚୁଆଲି ମୁଁ ଆଜି ମୋର ବହୁତ ପୁରୁଣା ଫଟୋ ଦେଖିବାକୁ ପାଇଲି। ମୁଁ ମାନେ ବଢିଆ, ମୋ ଲମ୍ବା ଲମ୍ବା ବାଳ ଥିଲା, ମୁଁ ଭଲ ସୁନ୍ଦର ଦେଖାଯାଉଛି ସେ ଫଟୋରେ, ମତେ ଭାରି ସୁନ୍ଦର ଦେଖାଯାଉଛି। ତୁ ପୋଷ୍ଟ ବି କରିଛୁ। ଆଗାମୀ ଦିନରେ ତୁ ଅପେକ୍ଷା କର, ତୋର ଅବସ୍ଥା କଣ ହଉଛି, ଆଉ ତୁ ଯୋଉ ଦଲାଲଙ୍କ ସାଙ୍ଗରେ ଯୋଉ ଜୁଟିକି ରହୁଛୁ ତାଙ୍କର ଅବସ୍ଥା କଣ ହଉଛି। ତୁ ରହିବୁ, ତୁ ସେ ଲାଇଭରେ ଆସିବା ଦରକାର, ନହେଲେ ମୁଁ ଲାଇଭ୍ ଆସିବି ଫାଇନାଲ। ମୁଁ ଏବେ ସେ କେସ୍ ବିଷୟରେ କିଛି କହୁନି କି କହିପାରିବି ନାହିଁ। ଯେତେବେଳେ ମୁଁ କହିବି ତୁ ଶୁଣିବୁ, ତୁ କାନ୍ଦିବୁ, ତୋ ସାଙ୍ଗରେ ସେ ଯୋଉ ଦଲାଲ ମାନେ ଅଛନ୍ତି ସେ ବି କାନ୍ଦିବେ। ରଖୁଛି ଆଜ୍ଞା, ନମସ୍କାର। ଅଧିକ ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଟିକେ ମାନେ କଷ୍ଟ ଲାଗିଲା ବୋଲି ମୁଁ ଏ ବିଷୟକୁ ଆସିବାକୁ ଚାହିଁଲି, କାହିଁକି ନା ଗୋଟେ ଗୋଟେ ଅତିରିକ୍ତ ମିଛ ହେଇଯାଉଛି। ମୁଁ ଆଜି ଆଉ ଗୋଟେ କଥା ସ୍ପଷ୍ଟ କରିଦଉଛି। କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରତାପ ଦେବ ପୂର୍ବରୁ ଦୁଇ ଜଣ ସହଯୋଗୀ ଥିଲେ, ଉଭୟ ବିଜେଡିରେ ଥିଲେ। କୃଷ୍ଣଚନ୍ଦ୍ର ପଣ୍ଡା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେପି କୁ ଆସିଲେ। ଯେତେବେଳେ ମତେ ମୁଁ ଦେଖିଲି 15 ବର୍ଷ 20 ବର୍ଷ ଧରି ମୁଁ ଜ୍ଞାତ ହବା ଦିନଠାରୁ ଆଳିରେ କୌଣସି ଉନ୍ନତି ହେଇନାହିଁ। ମୁଁ ସେଦିନ ଯୋଉ 2019 ମସିହାରେ ଯେତେବେଳେ ମୋର ବ୍ୟକ୍ତିଗତର ମୋର କଥାଟା, ମୁଁ କୃଷ୍ଣଚନ୍ଦ୍ର ପଣ୍ଡାକୁ ମୁଁ ସହଯୋଗ କରିଥିଲି ଯେ ସେ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ସେତେବେଳେ ସୁଧାଂଶୁ ବେହେରା ଯିଏକି ଦଲାଲ ସାଜିଛନ୍ତି ବିଜେଡିର ଦଳର ସମର୍ଥକ, ସେ ପ୍ରତାପ ଦେବଙ୍କର ପାଦ ଚାଟିଥିଲେ। ତେଣୁ ଗୋଟେ କଥା ହଉଛି, ତମେ ପ୍ରତାପ ଦେବଙ୍କ ପାଦ ଚାଟିଛ 20 ବର୍ଷ ହେଲାଣି, ଠିକ ଅଛି, ମୁଁ 1 ବର୍ଷ ହେଲା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ରହିଲି, କିନ୍ତୁ ସେଇ କୃଷ୍ଣଚନ୍ଦ୍ର ପଣ୍ଡା ତମ ପ୍ରତାପ ଦେବଙ୍କ ସହିତ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଯାଇଛନ୍ତି, ବିଭିନ୍ନ ପ୍ରକାର ଫୁଟବଲ ମ୍ୟାଚ୍, ଯେକୌଣସି କାର୍ଯ୍ୟକ୍ରମ ହଉ, ସବୁ କାର୍ଯ୍ୟକ୍ରମରେ ସେ ଯାଇଛନ୍ତି। ସେତେବେଳେ ତ ସେ ମଦ ମାଫିଆ ନଥିଲେ। ଓହୋ, ଯେତେବେଳେ ସୁବାସ ଷଡ଼ଙ୍ଗୀ ମିଶିଲେ ସେ ମଦ ମାଫିଆ ହେଇଗଲେ। ଆରେ ଭଡୁଆ, ତମକୁ ଲାଜ ନାହିଁ? ଆରେ ତମକୁ ଲାଜ ନାହିଁ, ତମ ନେତାକୁ ବି ଲାଜ ନାହିଁ, ଜୋତା ତମକୁ ମିଳୁନି। ଆରେ ଆଜି ଗୋଟେ କଥା ସ୍ପଷ୍ଟ କରିଦଉଛି, ଆଳି କନିକା ଲାଗି ଯେକୌଣସି ନେତା ବ୍ୟକ୍ତିଗତ ଭାବରେ ଯିଏ ବି ଲୋକଙ୍କ ପାଇଁ ସ୍ୱର ଉଠେ ମୁଁ ତା ସାଙ୍ଗରେ ରହିବି। ସେ କୃଷ୍ଣଚନ୍ଦ୍ର ପଣ୍ଡା ହଉ, ସେ ପ୍ରତାପ ଦେବ ହଉ, ଦେବ ଶର୍ମା ହୁଅନ୍ତୁ, ଏକ୍ସ ୱାଇ ଜେଡ୍ ଯିଏ ବି ହଉ। ଆଉ ଯଦି କେହି ନ ଉଠେଇବେ ସେତେବେଳେ ଅଲଗା ବାଟ କଣ ଆପଣାଯିବ ମୁଁ ଆପଣେଇବି। କିନ୍ତୁ କୋଉ ନେତା ଠାରୁ 10 ଟଙ୍କା ମୋର ଖାଇବାର ନାହିଁ, କି କାହାଠାରୁ ଗୋଟେ କାମ ନେଇକି 5 ଲକ୍ଷ 10 ଲକ୍ଷର କାମ ମୋର କରିବାର ନାହିଁ, କି କାହାଠାରୁ ଗୋଟେ ଇନ୍ଦିରାବାସ ନବାର ନାହିଁ, କି କାହାଠୁ ଗୋଟେ ଟଏଲେଟ ନବାର ନାହିଁ। ଯଦି ମୋ ପରିବାର ସେତିକି କ୍ଷମତା ଥିବ ତମେ ମତେ ସହଯୋଗ କରିପାରିବ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସରେ ଆସୁଥିଲେ ମତେ ତମେ ସେତିକି ଗଭର୍ଣ୍ଣମେଣ୍ଟ ତରଫରୁ ମତେ ସହଯୋଗ ମିଳିପାରିବ, କିନ୍ତୁ ମୁଁ କାହା ପାଦ ଦଳିକି ମୁଁ ସେଇଟା ନେବି ନାହିଁ। ଆଉ ଇଏ ଯୋଉ ସୁଧାଂଶୁ ବେହେରା ଯୋଉ ଗପୁଛି, ସୁଧାଂଶୁ ବେହେରା ଓପନ ଚ୍ୟାଲେଞ୍ଜ କରୁଛି, ତୁ ଯଦି ଠିକ ଗୋଟିଏ ବାପ ମାର ଛୁଆ ହେଇଛୁ, କାଲି କେତେବେଳେ ମୋ ସାମ୍ନାରେ ଆସିବୁ ଲାଇଭରେ ମତେ ଦେଖା କର, ଆଉ ଫେସବୁକରେ ଲେଖିକି ଛାଡ, ତୋ ଯୋଉ ଦଲାଲ ଅଛନ୍ତି ଏଇ ଲୋକମାନେ ଦେଖୁଛନ୍ତି, ଏଇ ଲୋକଙ୍କ ସାମ୍ନାରେ ତୁ ଆସିବୁ ମୁଁ ଆସିବି, ତୁ ଜବାବ ଦବୁ ମୁଁ ଜବାବ ଦେବି। ଯଦି ଠିକ ତୁ ଗୋଟାଏ ବାପ ମାର ଛୁଆ ହେଇଛୁ, ଆଜି ତତେ ଏଇ ସୁବାସୀ ଷଡ଼ଙ୍ଗୀ ତତେ ଚ୍ୟାଲେଞ୍ଜ କରୁଛି, ଆସ ସାମ୍ନାକୁ ଆ। ଆଉ ତୁ ମୋ ସାମ୍ନାରେ ଲୁଚିକି ସେଠି ଯେ ଦଲାଲ ସାମ୍ନାରେ ଗପି କହିଦେବୁ ମୋର ମାସ ଦେଇକି, ସେଗୁଡା ମୁଁ କହିପାରିବି ନା। ତତେ ମୁଁ ଆଜି ଓପନ ଚ୍ୟାଲେଞ୍ଜ କରୁଛି, ତୁ ଆ କାଲି, ଆ କାଲି ମୋ ସାମ୍ନାକୁ ଆ, ତୋର ମୋର କଥାବାର୍ତ୍ତା ହବା, ଆଉ କାଲି ମୁଁ ତତେ ଜବାବ ଦେବି, ତୁ ଦେଖିବୁ।